ଆଜି ଉତ୍କଳ ବାଳାଶ୍ରମରେ ରହୁଥିବା ଶିଶୁମାନଙ୍କୁ ପାରଳାଖେମୁଣ୍ଡିର ଜଣେ ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ପୋଷାକ ଏବଂ ଖାଦ୍ୟ ବଣ୍ଟନ କରାଯାଇଛି। ସୂଚନା ଅନୁସାରେ, ଶ୍ରୀଯୁକ୍ତ ବିଭୂଷାନନ୍ଦ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଇପ୍ସିତା ପଟ୍ଟନାୟକ ଆଜି ଉତ୍କଳ ବାଳାଶ୍ରମକୁ ଆସି ପିଲାମାନଙ୍କୁ ନୂତନ ପୋଷାକ ଦେବା ସହ ଏହି ଭ୍ରମଣର ସ୍ମୃତି ପାଇଁ ପିଲାମାନଙ୍କ ସହିତ କେକ୍ କାଟିଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ତାଙ୍କ ପରିବାର ପାରଳାଖେମୁଣ୍ଡିର ବାସିନ୍ଦା ହୋଇଥିବା ବେଳେ ଜୀବିକା ନିର୍ବାହ ନିମନ୍ତେ ଜର୍ମାନ ଦେଶରେ କାର୍ଯ୍ୟରତ ରହିଛନ୍ତି। ସେ ପ୍ରତ୍ୟେକ ବର୍ଷ ପାରଳାଖେମୁଣ୍ଡିକୁ ଆସି ବିଭିନ୍ନ ଅନାଥ ଆଶ୍ରମକୁ ବିଭିନ୍ନ ଜିନିଷପତ୍ର ଦାନ କରନ୍ତି। ଏହି ବର୍ଷ ସେ ଉତ୍କଳ ବାଳାଶ୍ରମକୁ ଆସି ପିଲାମାନଙ୍କୁ ପୋଷାକ ବାଣ୍ଟି ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ଅନୁଷ୍ଠାନର ଶିଶୁମାନେ ମଧ୍ୟ ନୂତନ ପୋଷାକ ପାଇ ବେଶ୍ ଖୁସି ଥିବା ଲକ୍ଷ୍ୟ କରାଯାଇଥିଲା। ଏହି ସମୟରେ ସେମାନେ ପିଲାମାନଙ୍କର ଭଲମନ୍ଦ ବୁଝିବା ସହ ପିଲାମାନଙ୍କର ଗୀତ ଓ ନାଚ ଦେଖିଥିଲେ। ଜିଲ୍ଲା ପ୍ରଶାସନ ଦ୍ୱାରା ପରିଚାଳିତ ଏହି ଅନୁଷ୍ଠାନରେ ଦିଆଯାଉଥିବା ବିଭିନ୍ନ ସୁବିଧା ବିଷୟରେ ବୁଝିବା ସହ ଖୁସି ବ୍ୟକ୍ତ କରିଥିଲେ। ପ୍ରକାଶ ଥାଉ କି, ଗତବର୍ଷ ଜିଲ୍ଲା ପ୍ରଶାସନ ଦ୍ୱାରା ମାତୃ ପିତୃହୀନ ଶିଶୁମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ଗଜପତି ଏକ ଶିଶୁ ଯତ୍ନ ଅନୁଷ୍ଠାନ ଆରମ୍ଭ କରିଥିଲା, ଯାହାକି ବର୍ତ୍ତମାନ ହାତୀବାଡ଼ି ଗୋପୀନାଥପୁର ଗ୍ରାମରେ ଅବସ୍ଥିତ। ବର୍ତ୍ତମାନ ସେଠାରେ ଝିଅ ସଂଖ୍ୟା 64 ଥିବାବେଳେ ପୁଅ ସଂଖ୍ୟା 23 ରହିଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ, ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀମତୀ ଏମ୍ ସ୍ମୃତି, ସାମ୍ବାଦିକ ଶ୍ରୀଯୁକ୍ତ ଲୋକନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲାବେଳେ ଉତ୍କଳ ବାଳାଶ୍ରମର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।